ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫଷ୍ଟାଇଲ୍ ୱିଥ୍ ଅନୁକୁ। ଆଜି ମୁଁ ତିଆରି କରିବାକୁ ଯାଉଛି ବିନା ପିଆଜ ରସୁଣରେ ଶାଗ ମୁଗ ତରକାରୀ। ଶାଗ ମୁଗ ତରକାରୀ ପାଇଁ ଆବଶ୍ୟକ ପରିବା: ଆଳୁ, ସାରୁ, ବାଇଗଣ, କଖାରୁ, ଶାଗ। ଏଠାରେ ମୁଁ ମୁଗ ଆଉ ବଡ଼ିକୁ ଭାଜିକି ନେଇଯାଇଛି। ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ପଞ୍ଚଫୁଟଣ, ହେଙ୍ଗୁ, ଗୁଆ ଘିଅ, ଶୁଖିଲା ଲଙ୍କା ଏବଂ କିଛି ନଡ଼ିଆ କୋରା। ପ୍ରଥମେ ଗୋଟେ କଡ଼େଇରେ କିଛି ପାଣି ଗରମ କରି କଟା ହୋଇଥିବା ପରିବା, ଆଳୁ, ସାରୁ, କଖାରୁ ଏବଂ ଭଜା ହୋଇଥିବା ମୁଗ ଡାଲିକୁ ପକାନ୍ତୁ। ଆବଶ୍ୟକ ଅନୁଯାୟୀ ହଳଦୀ ଏବଂ ଲୁଣକୁ ପକାନ୍ତୁ। ପରିବା ସିଝିବା ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଘୋଡ଼େଇ ରଖନ୍ତୁ। ମଝିରେ ମଝିରେ ତରକାରୀକୁ ଟିକେ ଗୋଳେଇ ଦେଉଥାନ୍ତୁ। ପରିବା ସିଝିଗଲେ କଟା ହୋଇଥିବା ବାଇଗଣକୁ ପକାଇ ଦିଅନ୍ତୁ। ବାଇଗଣକୁ ପକାଇ ସାରିଲା ପରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଦିଅନ୍ତୁ। ପରିବା ସିଝିଗଲା ପରେ ଧୁଆ ହୋଇ ରଖିଥିବା ଶାଗକୁ ପକାଇ ଦିଅନ୍ତୁ। ତାପରେ କୋରା ହୋଇଥିବା ନଡ଼ିଆକୁ ପକାନ୍ତୁ। ଆଉ ଗୋଟେ ଜାଗାରେ ଗୁଆ ଘିଅ ପକାନ୍ତୁ। ଘିଅ ଗରମ ହେଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏବଂ କିଛି ହେଙ୍ଗୁ ପକାନ୍ତୁ। ହୋଇଥିବା ଛୁଙ୍କକୁ ନେଇ ତରକାରୀରେ ପକାଇ ଦିଅନ୍ତୁ। ଶେଷରେ ଭଜା ହୋଇଥିବା ବଡ଼ିକୁ ପକାଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ବିନା ପିଆଜ ରସୁଣର ଶାଗ ମୁଗ ତରକାରୀ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।